ହାଏ ଦିସ୍ ଇଜ୍ ରନଫ୍ ଆଉ ଗୋଟେ ନୂଆ ଭିଡ଼ିଓରେ ସକାଳୁ ସକାଳୁ ନିଦ ଭାଙ୍ଗଗଲାଣି ଦେଖନ୍ତୁ ଝିଅ ବି ଉଠିଯାଇଛି ଆଉଛି ଚାଲୁ ଟିକେ ମୋ ସାଙ୍ଗରେ ଆଜି ବୁଲି ଆସିବ ସକାଳୁ ସକାଳୁ ତାକୁ ସ୍ୱେଟର୍ ଫୁଇଟର୍ ପିନ୍ଧେଇକି ନେଇଯିବା ଚାକୁ ଚାକୁ ହେଉଛୁ ଚାକୁ ଚାକୁ ହେଉଛୁ ଚାଲନ୍ତୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର୍ କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ ଆଜି ବହୁତ କାମ ବି ଅଛି ପଳେଇ ଆସି ସକାଳୁ ବୁଲି ଗାଗୁ ଚୁନାମୂଲ ଉଠିକି ପଳେଇ ଆସିଥିଲା ମେଲମ୍ପଡ଼ି ଆଡ଼େ ବୁଲି ଆସିଛି ଗାଗା ସାଙ୍ଗେ ହସି ଦୋଳ ହସିଦେ ଜନ ଶୋଇ ପଡ଼ୁଛୁ କାଳୁ ଉଠିକି ଟିକେ ଉଠିଯାଇଛି ଖାଲି ବୁଲିବ ବୁଲିବ ହେଉଛି ସକାଳୁ ସକାଳୁ ଟିକେ ମେଲମ୍ପଡ଼ି ଆଡ଼େ ଏଇ ବୁଲି ପଳେଇ ଆସିଛି ଦେଖୁନ ମର୍ଣ୍ଣିଙ୍ଗ ୱାକିଂରେ ମୁଁ ଜନ ଗାଗୁଲୁ ବାବା ସାଙ୍ଗରେ ବୁଲୁଛି ସକାଳୁ ସକାଳୁ ଛୁଆମାନେ ଖେଳିବା ପାଇଁ ବି ବାହାରେ କାଳର ଜଳଖିଆ ଚା ଫା ତ ମୁଁ ପିସାରିଛି ଅଣ୍ଡା ମୁଢ଼ିର ମୁଢ଼ି ଆଉ ଚିକେନ୍ର ମସଲା ରୁଟି ଆଉ ଚିକେନ୍ ଚିକେନ୍ ମସଲାଟା ବାହାରେ ଦେଇକି ମୁଢ଼ିରେ ଗୋଳେଇ ଦେଇଛି ଆଳୁ ବି ଦୁଇଟା ଗୋଳେଇ ଦେଇଛି ତ ଖିଆ ହେବ ଏବେ ଆଉ ସକାଳୁ ଆଉ ଆଜି ବି ଦିନଟା ପୁରା ବଢ଼ିଆ ଯିବ ସକାଳୁ ସକାଳୁ ଗାଧେଇ ପାଧେଇ ସାରିଲିଣି ଖାଲି ଦେହରେ ଟିକେ ସୂର୍ଯ୍ୟଙ୍କ ଖରା ଖାଉଛି ତା ସାଙ୍ଗରେ ନାସ୍ତା ମୁଁ ବି ପୁରା ଫାଷ୍ଟ ନେଲି ଚିକେନ୍ ରୁଟି ଟିକେ ଅଣ୍ଡା ଝୋଳ ସାଙ୍ଗରେ ଆଜି ମୁଁ ଯାଉଛି ଯେଉଁ ସିମେଣ୍ଟ କାମ ହବାର ଥିଲା ଆମର ଗାଡ଼ି ପାର୍କିଂ ପାଇଁ କହୁଥିଲି ତାର ବଜୁରୀ ଆଣିବାକୁ ଯାଉଛି ପାର୍କ ଆମ ବାଗାନକୁ ତ ଭିଡ଼ିଓରେ ପୁରା ରୁହନ୍ତୁ ନଗର ଅଖାଡ଼ୁଆ ଜାଗା ରହୁଛି ଦେଖୁନାହାନ୍ତି ଯିବା ଏବେ ଗାଡ଼ିରେ ହିଁ ଯିବା ଏବେ ବାହାରିଲି ମୁଁ ବାଗାନକୁ କାର୍ରେ ହିଁ ବାହାରିଛି ବାଜୁରୀ ତିନି ବସ୍ତା ସିମେଣ୍ଟ ଏଗୁଡ଼ା ସବୁ ଆଣିବା ପାଇଁ ଏଠି କାଚଟା ଟିକେ ଧୂଳି ବି ଅଛି ଟିକେ ପାଣି ମାରିକି ବି ଆଣି ଆସିବା ବାଗାନରୁ ମଜା ପହଞ୍ଚି ହେଇଗଲୁଣି ଶ୍ରଦ୍ଧା ଗାଁ ଦେଖାଗଲାଣି ଦେଖନ୍ତୁ ପ୍ରାୟତଃ ଦେଖୁଥିବେ ଏଇ ରାସ୍ତାରେ ମୁଁ ଯିବା ଛୁଆ ଦେଖୁନଥିବେ ନା କ'ଣ ପ୍ରାୟତଃ ଦେଖୁଛନ୍ତି ରାସ୍ତାକୁ ପୁରା ଭଲ ଭାବରେ ଚିହ୍ନି ଗଲେଣି ଯେଉଁଠି ବାହାରେ ଥିବ ଯିଏ ଏଇ ରାସ୍ତାରେ ଏମିତି ସେଇ ରାସ୍ତାରେ ସେମିତି କରଞ୍ଜିଆକୁ ପ୍ରାୟ ଚିହ୍ନି ଯାଇଥିବେ ଅବଶ୍ୟ କରଞ୍ଜିଆକୁ ନ ଜାଣିଲେ ମୋ ରୁଟ୍ଟା ଜାଣିଯାଇଥିବେ ବଜୁରୀ ପ୍ୟାକିଂ ହେଇସାରିଛି ତାକୁ ପ୍ୟାକିଂ କରିସାରିଛୁ ଗାଡ଼ି ଭିତରେ ନେଇକି ଯିବି ରାସ୍ତାରେ ଆସିଲା ବେଳେ କ'ଣ ହେଲା କି ସେ ବିଲ ରାସ୍ତା ଦେଇକି ଆସିଲି ଟିକେ ବନ୍ନେଟ୍ଟା ତଳେ ଲାଗିଗଲା ଟିକେଟା ଫାଙ୍କା ହେଇଯାଇଛି ଦେଖନ୍ତୁ କିଛି ସେମିତି ବେଶୀ ଯାଉ ହେଇନି ଏପର୍ଯ୍ୟନ୍ତ କିନ୍ତୁ ବାହାରିବା ଦରକାର ଏବେ ଗାଡ଼ିରେ ଲୋଡ଼୍ କରିସାରିଲୁଣି ପାଣି ମାରିବାକୁ କାଚରେ ଏବେ ଟାଇମ୍ ନାହିଁ ଡେରି ହେଇଗଲାଣି ଯିବା ପରେ ଦେଖିବା ପାଣି ମାରିବା ସିମେଣ୍ଟ ନେବାକୁ ପହଞ୍ଚିଲୁଣି ଡୋର୍ ଖୋଲ ଦିଅ ନା ସିମେଣ୍ଟ ଗୋଟେ ଦିଅ ସେଠି ଦୋକାନରେ ସିମେଣ୍ଟ ପେମେଣ୍ଟ କରିଦେଲୁ କାଲସାଇଜ୍ କ୍ୟୁ ପାଖରେ ଯେଉଁ ଗୋଡ଼ାଉନ୍ଟା ଅଛି ସେଠି ଏବେ ସିମେଣ୍ଟ ରିପୋର୍ଟ ନେବା ତାଙ୍କ ଗୋଡ଼ାଉନ୍ରୁ ସିମେଣ୍ଟ ଆସିକି ରହିବ ନା ଯିବା ଏବେ ଘର ପାଖରେ ପହଞ୍ଚି ଗଲୁଣି ଆନଲୋଡ଼୍ କରିବା ସିମେଣ୍ଟ ବାଜିରି ସବୁ ଆନଲୋଡ଼୍ କରିଦେଲୁ କାମ ମାନ ତ ପାଣି ନିହାତି ଦରକାର ଆମର ଗରମ ହିଁ ପାଣି ନେଉଛି ଲେବର ରୋଲ୍ଟା ନିଜେ ନେବି ଇଟା କୁଆ ପିଟିଆକୁ ଆଣିକି ପଡ଼ିଲା କୁଟିରେ ସାଇଡ଼ରେ ଘର ତିଆରି ହେଉଛି ତାଙ୍କ ଘରୁ ଇଟା ଆଣିବ ଇଏ ଯୋଗେଶ୍ୱର ବାବୁ ଆମ ଫାର୍ମର ଯେଉଁ ଅଛନ୍ତି ଜାଣିଥିବେ ସିଏ ସିମେଣ୍ଟ କାମ ବି ଜାଣିଛି ସେ ନିଜେ ହିଁ କରିଥିବା ମିସ୍ତ୍ରୀଟା କେବେ ପଡ଼ିଲା ଆମକୁ ଆମର ଏ କାମ ପାଇଁ ଯେଉଁ ବାଲି ବୁହା ହେଇଥିଲା ଆପଣ ଯଦି ପୂର୍ବ ଭିଡ଼ିଓ ଦେଖିନଥିବେ ଏ କାମ କଥା ଆପଣ ଜାଣିପାରିବେନି ତାର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ ଦେଇଦେବି କ'ଣ ପାଇଁ ଏ କାମଟା କରାହେଉଛି ତାପରେ ବି ମୁଁ ଏଠି କହିଦେଉଛି ଆମର ଗାଡ଼ି ସେ ସ୍ଲାବ୍ ଉପରେ ଉଠିପାରୁନଥିଲା ତେଣୁପାଇଁ ସ୍ଲୋପ୍ କରାହେଉଛି ତ ଆରାମରେ ଗାଡ଼ି ଯେମିତି ଉଠୁଛି ବୋଲି ଆଉ ସାଇଡ଼୍ରେ ଟୁସ୍ ଦିଆହେଉଛି ଆଉ ସ୍ଲାବ୍ ସାଇଡ଼୍ରେ ଯେଉଁ ପଟି ଦିଆହେଉଛି ଆପଣ ଦେଖୁଥିବେ କେତେବେଳେ ଡ୍ରେନ୍ ସଫା ହେବା ପାଇଁ ସ୍ଲାବ୍ ଉଠା ହେବ ସେଟା ସିମେଣ୍ଟ ସହିତ ଜଏଣ୍ଟ ହେବନି ବୋଲିକି ପଟି ଦେଇଦେଉଛି ଯେତେବେଳେ ଉଠେଇବେ ଆରାମସେ ଉଠୁଛି ସିମେଣ୍ଟ ବାଜିରି ବାଲି ମସଲା ସବୁ ସର୍ଟେଜ୍ ହେଲା ଭଳିଆ ଲାଗୁଛି ପୁଣି ଆଉ ଥରେ ନହେଲେ ଆଣିବାକୁ ପଡ଼ିବ
लागू जी सॉर्ट है जो जा भावुतिल से अला देखिया अधा काम एक रोहिला सॉर्ट है गला कारण आमर बागान जो काम होतला सेठी बाजरी बाली अछि अकिणीबो कोन ओ किछ दिन आला हम सेटा अधा काम होइतला फोनी जीवा बागान को चिपसणे को अधा हेकि रहिछि सेठी सीमेंट बे अधा हेकि रहिछि देखंथु कूलर तळे गाडी बार करके तापर पुने आसला पुरे आज पुने काम होबो सेतबल हमर दाडी फाडतला बे काटि दिछि देखंथु गिरछि अपर साइडटा होबो 10-15 दिन आलानी जो चलन ମୁଁ ଏବେ ନୂଆ ଏନ୍ଏଚ୍ ଆଡ଼େ ଘୁରିକି ଯାଉଛି ଟିକେ ବଜାର ଆଡ଼େ ଭିଡ଼ ଅଛି ତ ସେଥିପାଇଁ ଘୁରିକି ଏପଟେ କଲେଜ ରୋଡ଼ ଦେଇକି ପଳେଇବି ବଜାର ଭିତରେ ପଶିବି ଆଣିକି ଆସିସାରିଲେଣି ଯିବା ପଛପଟେ ଦେଖୁଛନ୍ତି ମଜୁରୀ ସନ୍ଧ୍ୟାବେଳେ ଆସିଲେ ପୁଣି କାମ ହେବ ଚାରି ବସ୍ତା ମଜୁରୀ କୋଦାଳଟା ବି ଆଣି ଆସିଛୁ ମୁଁ ଏକା ଆସିଛି ସେ ଭାଇ ଯିଏ ପରେ ଆସିବେ ଲଞ୍ଚ କରିସାରିଲା ପରେ ଆମେ ବି ଟିକେ ଲଞ୍ଚ କରିଦେବା ଚାଲ ଲଞ୍ଚରେ ଏବେ ସକାଳେ ମାଂସ ମୁଢି ଖିଆ ହେଇଥିଲା ଏବେ ମାଛ ଚିଙ୍ଗୁଡ଼ି ସହିତ ପୋଳ ମାଛଟିଏ ହେଇଛି ଖାଇସାରିଲା ପରେ ଏବେ କାମରେ ଲାଗିବା ମୋତେ ହିଁ ପାଣି ନେବାକୁ ପଡ଼ୁଛି କେଲେ ବୋଲୁନାହାନ୍ତି ଆଉ ଛୋଟ ନିଜ କାମ ତ ଏଥିରେ କ'ଣ ଅଛି ଘୋଡ଼ା ହେଇଛି କାଲି ସକାଳେ ଦେଖେଇଦେବି କରିସାରିଲାଣି ପ୍ରାୟ କାଲି ରାତିରେ ବର୍ଷା ପାଇଁ ଘୋଡ଼େଇ ଯାଇଥିଲା ଆଜି ସକାଳେ ଦେଖନ୍ତୁ ପୁରା କାମ ଫିନିସ୍ ହେଇଯାଇଛି ପାଣି ବି ଟିକେ ଦେଇଦେଉଛି ଏବେ ଗାଡ଼ି ବ୍ୟାକ୍ କରିକିରି ଯିବା ରଖିବା ଦେଖୁଥିବେ ଚାଲିଛି ପ୍ରୋସେସିଂ ବ୍ୟାକ୍ କରିବାର ସନ୍ଧ୍ୟାବେଳେ କାମ ସାରିଲା ପରେ ଏବେ ଟିକେ ଜଳଖିଆର ଟାଇମ୍ ଦୋକାନ ପଳେଇ ଆସିକି ଜଳଖିଆ କରିବା ପନିର ସିଙ୍ଗଡ଼ା ପିଜ୍ଜା ଆଉ ପ୍ଲେନ୍ ସିଙ୍ଗଡ଼ା ପନିର ସିଙ୍ଗଡ଼ା ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ ଜୟ ଜଗନ୍ନାଥ।